ସାଇଟ୍ରଷ୍ଟ ପରିବାର ସମସ୍ତ କର୍ମୀକୁ ମୋର ନମସ୍କାର। ଆଜି ଆଉ କିଛି ତଥ୍ୟ ବିଷୟରେ ଅବଗତ କରାଇବି ଆପଣମାନଙ୍କୁ। ପଦ୍ମଶ୍ରୀ ମିଛୁଆ ସିଏମ୍ଡିଙ୍କ ପ୍ରସିଦ୍ଧ ଡାୟଲଗ ସବୁ ଭିଡିଓ ଭାଷଣରେ ଆପଣମାନଙ୍କୁ ବୋଧହୁଏ ମନେ ଥିବ। ମନେ ନାହିଁ ଯଦି, ମୁଁ ମନେ ପକେଇ ଦଉଛି। ପ୍ରଣାମ ସାଇଟ୍ରଷ୍ଟ ଓଡ଼ିଶା। ବହୁ ପ୍ରତୀକ୍ଷିତ ଦୀର୍ଘ ଏକ ବର୍ଷ ବ୍ୟବଧାନରେ ଓଡ଼ିଶାର 21,000 ପ୍ରତିନିଧି ଯେଉଁ ସଂଗ୍ରାମ ଚଳାଇଥିଲେ, ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପ ବଣ୍ଟନ ପାଇଁ ଏହି ପ୍ରୋଜେକ୍ଟକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାର ଏକ ଅନ୍ତ ଘଟିବାକୁ ଯାଉଛି ଆସନ୍ତା 17-18 ତାରିଖ ଦିନ। ଏଥିପାଇଁ 18 ତାରିଖରେ ଆମର 2 ଦିନ ଧରି କାର୍ଯ୍ୟ ଚାଲିବ। ପୂର୍ଣ୍ଣାହୁତି ଦିନ ସମସ୍ତ ଜିଲ୍ଲା ଯେପରି ପାଇଥିବ, ସେଥିପ୍ରତି ମୁଁ ସଜାଗ ଅଛି। ସବୁ ଜିଲ୍ଲାକୁ ଅନୁରୋଧ, ଫାଇଲଟି ପ୍ରତ୍ୟେକ ହାତରେ ଗୋଟିଏ ଫାଇଲ ଏବଂ ପ୍ରତ୍ୟେକ ବ୍ୟାଙ୍କରେ ଆପଣଙ୍କର କମିଶନ, ତାକୁ ନିଶ୍ଚିତ ରୂପେ ଆପଣ ଦେଖିବେ। ତେଣୁ ଆମେ ଫେବୃଆରୀ ବି ସରିଲା, କିନ୍ତୁ ଯୋଉ ମିଛୁଆ ଦଳ ସବୁ କହୁଥିଲେ ଯେ ଫେବୃଆରୀରେ ମିଳିବ, ସେମାନେ ସବୁ କୁଆଡେ ଗଲେ? ଆଉ ମିଛୁଆ ସିଏମଡି ବି ଚୁପ୍ ହୋଇଗଲେ। ଆଉ କିଛି ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ବାକି ଅଛି ନା ସବୁ ସରିଲା? ଆରମ୍ଭ ତ ହଉନାହିଁ, କିନ୍ତୁ ନାଚ ଗୀତ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରାଚାଲିଛି। 4-5 ଦିନରେ ଯୋଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି, ସେତିକି ପଇସା କଣ କର୍ମୀ କିମ୍ବା ଶିଶୁମାନଙ୍କୁ ଖାଦ୍ୟ ଦିଆ ହୋଇ ପାରିନଥାନ୍ତା? ଯୋଉ ପଇସା ଖର୍ଚ୍ଚ କରାଗଲା, ସେସବୁ ଆମ ପଇସା ନୁହେଁ ତ? ଆମ ପଇସାରେ ବ୍ଲେଜର କିଣି ଆମ ଡିସି ମାନଙ୍କୁ ଦିଆଗଲା ଆଉ ପୁରୀ ଗସ୍ତ ବି କରାଗଲା। ସାଇଙ୍କ ନାଁରେ ତ ସିଏମଡି ଠକିଲେ, ଆଉ ଏବେ ଜଗନ୍ନାଥଙ୍କ ନାଁରେ ଆଉ କିଛି ଠକିବାର ଯୋଜନା ବୋଧହୁଏ ଚାଲିଛି। ଖାଦ୍ୟ ଓ କମିଶନ ବଦଳରେ 10 ଲକ୍ଷ ଶିଶୁ ଆଉ 21,000 ସାଇ ଟ୍ରଷ୍ଟ କର୍ମୀଙ୍କ ସହିତ ଏସବୁ କରିବା କେତେ ଠିକ୍? ଏବେ ପୁଣି ଆହୁରି ଡକୁମେଣ୍ଟସ ମାଗୁଛନ୍ତି। ଯୋଉ ଡକୁମେଣ୍ଟସ ଆମେ ଗୋଟେ ବର୍ଷ ଭିତରେ ଦେଇଛୁ, ସେଗୁଡା କଣ ସିଏମଡି କବାଡି ବାଲାକୁ ବିକିଦେଲେ କି? ସାଇ ଟ୍ରଷ୍ଟର କର୍ମୀମାନେ ଯୋଉ ପ୍ରୋଜେକ୍ଟ ଅଥରାଇଜେସନ ଲେଟର ପାଇଛନ୍ତି, ସେଇଠି ଲେଖା ହୋଇଛି ଦେଖନ୍ତୁ, "A wing of International Foreign Funding Agency Board, New Delhi"। CMD video ବାର୍ତ୍ତାରେ ବହୁତ ମିଛ କହିସାରିଲେଣି, ତ ସେ ଟିକେ ବି ସ୍ପଷ୍ଟ କରିବେ କି, ଯୋଉ ଇଣ୍ଟରନ୍ୟାସନାଲ ଫରେନ୍ ଫଣ୍ଡିଂ ଏଜେନ୍ସି ବୋର୍ଡରୁ ସେ ପ୍ରୋଜେକ୍ଟ ଆଣିଛନ୍ତି, ସେ ଦିଲ୍ଲୀରେ କେଉଁଠି ଅଛି? ସବୁବେଳେ ତ ଦିଲ୍ଲୀର ରାଜଘାଟ ଆଉ ଏୟାରପୋର୍ଟରୁ ଭିଡିଓ କରି ଛାଡିଲେ। ଏବେ କେବେ ହେଲେ ଏଜେନ୍ସି ଭିତରୁ କିମ୍ବା କୋଉ ଦିଲ୍ଲୀ ଅଫିସରୁ ଭିଡିଓ ବାର୍ତ୍ତା ଦେଇଛନ୍ତି କି? କେମିତି ଦେବେ, ଯୋଉଟା ସମ୍ପୂର୍ଣ୍ଣ ମିଛ ଲାଗୁଛି? ଆଉ ସେମିତି କିଛି ଇଣ୍ଟରନ୍ୟାସନାଲ ଫରେନ୍ ଫଣ୍ଡିଂ ଏଜେନ୍ସି ବୋର୍ଡ ହିଁ ନାହିଁ, ତ କେମିତି ଦେଖାଇବେ? ଆରଟିଆଇ ରେ ଡିଟେଲ ମାଗନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଆପଣମାନେ ଯୋଉ ଖାଦ୍ୟ ଓ କମିଶନ ପାଇଁ ବର୍ଷେ ହେଲାଣି ଅପେକ୍ଷା କରିଛନ୍ତି, କହିବାକୁ ଦୁଃଖ ଲାଗୁଛି, କିନ୍ତୁ ମତେ ଲାଗୁଛି ଆମକୁ କେବେ ବି ମିଳିବ ନାହିଁ। ଆମେ ଯୋଉ ପଇସା ଖର୍ଚ୍ଚ କଲୁ ଆଉ ଆଉ ପରିଶ୍ରମ କଲୁ, ସବୁ ବୃଥା। ଭାଇ ଓ ଭଉଣୀମାନେ, ଦିମାଗ ଲଗାଇ ବୁଝନ୍ତୁ ଆଉ ପଦକ୍ଷେପ ନିଅନ୍ତୁ, ନହେଲେ କିଛି ମିଳିବ ନାହିଁ। ସବୁ କର୍ମୀମାନେ କ୍ରାଇମବ୍ରାଞ୍ଚ ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଚିଠି ଲେଖନ୍ତୁ ଆଉ ତାଙ୍କୁ ଏ ଠକେଇ ବିଷୟରେ ବି ଅବଗତ କରାନ୍ତୁ। ତା ପରର ରହସ୍ୟରୁ ପରଦା ଉଠିବ। ଭିଡିଓଟିକୁ ସବୁ କର୍ମୀଙ୍କ ପାଖକୁ ସେୟାର କରନ୍ତୁ ଆଉ ମିଳିତ ଭାବରେ ସମସ୍ତେ ନ୍ୟାୟ ପାଇଁ ଲଢ଼ନ୍ତୁ।